ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କିଛି ଦିନ ତଳର କଥା, ମୋତେ ଗୋଟେ ମୋବାଇଲରେ କଲ୍ ଜଣେ କରେ ଆଉ ସେ ମୋତେ କୁହନ୍ତି ଯେ ଆପଣଙ୍କର ଜବ୍ ଅଫର୍ ଅଛି, MNC କମ୍ପାନୀରେ ଜବ୍ ଲାଗିଛି ଆପଣଙ୍କୁ। ଆଉ ମୁଁ ବହୁତ ଖୁସି ହେଇଯାଏ। ସେ ମୋ ଡାଟା ନେଇଯାଆନ୍ତି, ଆପଣ କେଉଁ କମ୍ପାନୀରେ କାମ କରନ୍ତି, କ'ଣ କରନ୍ତି। ଆଉ ସେ କୁହନ୍ତି ଯେ ଆପଣଙ୍କ MNC କମ୍ପାନୀରେ ଭଲ ଜବ୍ ଅଛି ଆଉ ସାଲେରୀ ବି ବହୁତ ହାଇକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, 5 ଟଙ୍କାର ଗୋଟେ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ ଆଉ ମୁଁ ଆପଣଙ୍କୁ ଗୋଟେ ସାଇଟ୍ କହିବି, ଆପଣ ସେ ସାଇଟ୍ରେ ଯାଇକି ଆପଣ 5 ଟଙ୍କା ପେମେଣ୍ଟ କରିକି ରେଜିଷ୍ଟ୍ରେସନ୍ କରିଦେବେ। ଯେହେତୁ ମୋତେ MNC company job ସେ କହିଲେ, ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ସାଇଟ୍ରେ ଯାଇକି ସିଏ କହିଥିବା ଇନଷ୍ଟ୍ରକ୍ସନ୍ ଫଲୋ କଲି, କଲା ପରେ ପେମେଣ୍ଟ କଲି, 5 ଟଙ୍କାର ପେମେଣ୍ଟ କଲି, କିନ୍ତୁ ହେଲାନି। ଯେହେତୁ ମୋ ଏକାଉଣ୍ଟରେ ପଇସା ଥିଲା, ସିଏ କହିଲେ ଯେ ଆପଣଙ୍କ ଏକାଉଣ୍ଟରେ ମିନିମମ୍ 500ରୁ କମ୍ ହେଲେ ହେବନି। ତ ମୁଁ ମୋ ସାଙ୍ଗର ହେଲ୍ପ ନେଲି, ମୋ ସାଙ୍ଗର ଏକାଉଣ୍ଟରେ ମୁଁ ପେମେଣ୍ଟ କଲି। ପେମେଣ୍ଟ କଲା ପରେ OTP ଆସିଲା, ସେୟାର କଲି। କିନ୍ତୁ କିଛି ଟାଇମ୍ ଗଲା ପରେ ଫାଷ୍ଟ 5000 ଟଙ୍କା କଟିଗଲା ମୋ ସାଙ୍ଗର, ଫେର୍ କିଛି ସମୟ ପରେ ଫେର୍ 3000 ଟଙ୍କା କଟିଗଲା। ମୁଁ ପୁରା ଡରିଗଲି। କଲ୍ ବ୍ୟାକ୍ କରିଲାରୁ ସେ ଲୋକ ଆଉ ଫୋନ୍ ଉଠେଇଲାନି। ମୁଁ ବାଧ୍ୟ ହେଇକି ନୀରବ ରହିଲି, ପୁଲିସ କମ୍ପ୍ଲେନ୍ କଲି, କିଛି ସପୋର୍ଟ ମିଳିଲାନି ଯେହେତୁ ମୁଁ OTP share କରିଥିଲି। ଶେଷରେ ମୁଁ ଯେହେତୁ ମୁଁ କରିଥିଲି, ମୋ ସାଙ୍ଗର ପଇସା ମୁଁ ପେମେଣ୍ଟ କରିଦେଲି। ମୁଁ କହିବାର ଉଦ୍ଦେଶ୍ୟ ଏତିକି ଯେ ଆପଣମାନେ ବି ସେମ୍ ଠକେଇର ଶିକାର ହେଇପାରନ୍ତି, ଆଲର୍ଟ ରହିବା ଦରକାର। ଆଜିକାଲି ଅନଲାଇନ୍ରେ ବହୁତ କିଛି, ମୋତେ ତ ଜବ୍ କହିକି ଏମିତି କରିଦେଲେ, ଆପଣଙ୍କ ସହିତ ଅଲଗା ବି କିଛି କରିପାରନ୍ତି। ସେଥିପାଇଁ ଆପଣ ଆଲର୍ଟ ରୁହନ୍ତୁ, ଏ ଯେଉଁ ଫ୍ରଡ଼ରୁ ଦୂରେଇ ରୁହନ୍ତୁ, OTP share କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣ ଲାଇକ୍ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।